ଚାନ୍ଦବାଲିରେ କୁନି ଝିଅ ସହିତ ଜଘନ୍ୟ ଘଟଣା ଘଟି ଯାଇଛି। ଅବତା କରି ମାରି ଦେଇଛନ୍ତି। ଯଦି ସତରେ ତମେ କଣ କରିବାକୁ ଚାହୁଁଛ ସେ ଲୋକକୁ ଦଣ୍ଡ ଦିଅ ପ୍ରଭୁ। କେଣି ଟିକେ ଛୁଆ ତମର ବି ଛୁଆ ଥିବ ଦେଖ କି ଭଳିଆ ଅବତା ସେ ଛୁଆର ହେଇଛି। ଆମେ ଚାହୁଁଛୁ ସେ ପିଲାକୁ ଧରିକି ଆମକୁ ଦିଅ, ଆମେ ତାକୁ ଶାସ୍ତି ଦବୁ, ଆମେ ତାକୁ ଶାସ୍ତି ଦବୁ। ସେଇ 11ଟା ଭିତରେ ନିଖୋଜ ହେଇଛି। 11ଟା ଭିତରେ ଆଣିକି ତାକୁ ରଖିକି ନୁଚେଇକି ଏଠି ମାରିକି ରାତିରେ ଫୋପାଡ଼ି ଦେଇଛନ୍ତି। ମୁଁ ତ ସେ ଜାଗାକୁ ବି ଯାଇନାହିଁ, ସେ ଜାଗାକୁ ବି ମୁଁ ଯାଇନାହିଁ। ଛୁଆ 10ଟା 10:30 ପାଖରୁ ନିଖୋଜ। ଛୁଆକୁ ଆମେ ଖୋଜୁଛୁ, ଛୁଆ ଦିନ ମାନ ଆମର ଛୁଆ ମିଳୁନାହିଁ। ଆମେ ସେଠି ଥାନାରେ ଏଫଆଇଆର ଦେଇଛୁ। ଆଉ ଯେତେବେଳେ ଆମେ ଜାଣିପାଇଲୁ ଲୋକ ଯାଇ ସବୁ ଦେଖିଲେ, ଖୋଜିଲେ, ଛୁଆ ଯାଇକି କଣ୍ଟା ଜଙ୍ଗଲର ଏକଦମ ମାନେ ସେ ଜାଗାକୁ କେହି ଯାଇପାରିବେ ନାହିଁ। ଏମିତି ଜାଗାର ତା ମୁହଁରୁ ଚିପିକି ମାନେ ବ୍ଲଡ ଫ୍ଲଡ ସବୁ ବାହାରୁଛି। ଆଉ ତାକୁ ମାରିକି ତାକୁ ଫୋପାଡ଼ି ଦେଇଛନ୍ତି। ଏଇଭଳିଆ ଯଦି କରାଯାଏ ତାହେଲେ ଆମେ ଛୁଆ ପିଲା, ଆମେ ଘର ସଂସାର ସମସ୍ତେ ଆମେ କରୁଛୁ। ଛୁଆ ପିଲାକୁ ଆମେ କୋଉ ବିଶ୍ୱାସରେ ଆମେ ଛୁଆଙ୍କୁ ଆମେ ଛାଡ଼ିମୁ ରାସ୍ତା ଘାଟ, ସ୍କୁଲ, କଲେଜ? ତାହା ଆଥର ମାନେ କଠୋର ଦଣ୍ଡ ଦିଆ ହଉ, ଫାଶୀ। ଝିଅ ରାସ୍ତାକୁ ଆସିଥିଲା, ଝିଅ ସ୍କୁଲ ଯାଉଥିଲା। ସେଇ ସ୍କୁଲ ଯିବା ସମୟରେ ତ ଆମେ ଛୁଆକୁ ତ ଆମେ ଖୋଜୁଛୁ। ଛୁଆ ଆମେ ସ୍କୁଲରୁ ଆମେ ଖୋଜିକି ଆଇଛୁ, ସ୍କୁଲର ବି ଛୁଆ ନାହିଁ। ଥାନାରେ ଏଫଆଇଆର ଦିଆ ହେଇଛି। ତାକୁ ବଳାତ୍କାର କରାହେଇଛି। ତାକୁ ବଳାତ୍କାର କରାହେଇଛି। ଛୁଆର ବୟସ ହଉଛି ଆମର 10 ବର୍ଷ।